ଆଜି ସକାଳ 9ଟାରେ ଖୋଲିବ ହୀରାକୁଦ ଡ୍ୟାମ୍। 5 ଗେଟ୍ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତରୀୟ ବଢ଼ିବାରେ ଲାଗିଛି। ଜଳଭଣ୍ଡାରରେ ଜଳସ୍ତରୀୟ 614 ଫୁଟ ଉପରେ ରହିଛି। ବର୍ତ୍ତମାନ ଜଳଭଣ୍ଡାରରେ 91,774 କ୍ୟୁସେଙ୍କ ପାଣି ପ୍ରବେଶ ହେଉଥିବା ବେଳେ 30,615 କ୍ୟୁଏନ୍ ପାଣି ନିଷ୍କାସନ ହେଉଛି। ତେଣୁ ଆଜି ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦର 5ଟି ଗେଟ୍ ନେଇ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ବାମ ପାର୍ଶ୍ୱରେ ଷ୍ଟିଲ୍ ୱାର୍, 3ଟି ସ୍ୱିଚ୍ ଗେଟ୍ର ଡାହାଣ ପାର୍ଶ୍ୱରେ ଷ୍ଟିଲ୍ ୱାର୍, 2ଟି ସ୍ୱିଚ୍ ଗେଟ୍ ଖୋଲିବ। ସମୟ 75,000 ଘନ ଫୁଟ ଜଳ ନିଷ୍କାସନ ହେବ ବୋଲି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ସକାଳ 9ଟାରେ ହୀରାକୁଦ ଡ୍ୟାମ୍ର 5ଟି ଗେଟ୍ ଖୋଲାଯିବ। ବନ୍ୟା ଜଳ ଛାଡ଼ିବା ବେଳେ ମହାନଦୀ ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ମାଇକ୍ ଯୋଗେ ବିଭିନ୍ନ ସ୍ଥାନରେ ବୁଲି ଲୋକଙ୍କୁ ସତର୍କ କରାଇଛି। ଜୁଲାଇ 31 ସୁଦ୍ଧା ଜଳଭଣ୍ଡାରରେ 605 ଫୁଟ ଜଳ ରଖିଥିବାକୁ ନିଷ୍ପତ୍ତି ନେଇ ଏହାକୁ ସୃଷ୍ଟିରେ ରଖି ଗେଟ୍ ଖୋଲାଯାଇପାରିବ, ହୀରାକୁଦ ଡ୍ୟାମ୍ ମୁଖ୍ୟମନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ସେହିପରି ଏକେ ଉପରମୁଣ୍ଡରେ ତଳମୁଣ୍ଡରେ ବେଶୀ ବର୍ଷା ନଥିବାରୁ ଗେଟ୍ ଖୋଲିଲେ ବିଶେଷ ପ୍ରଭାବ ପଡ଼ିନାହିଁ ବୋଲି ସେ ସୂଚନା ଦେଇଛନ୍ତି। ସ୍ଥିତିକୁ ଦେଖି ଆଗକୁ କେତୋଟି ଗେଟ୍ ଖୋଲିବାକୁ ଜଣାପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।